ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ମା ପୁଅ ବାହାରି ଯାଇଥିଲୁ ବର୍ତ୍ତମାନ ଦଶହରା ଦେଖିବାକୁ। ତାପରେ ଆଜ୍ଞା, ସାଙ୍ଗେ ସାଙ୍ଗେ ମୁଁ ମୋ ଗାଡ଼ିଟାକୁ ବାହାର କରିଦେଲି। ତ ସିଧା ଆମେ ଆସିକି ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ, ଯାତ୍ରା ପଡ଼ିଆ ମଧ୍ୟରେ। ଆଉ ମୋ ଗାଡ଼ିଟାକୁ ମୁଁ ଟିକେ ହାଲକେଇକି ପାର୍କିଂ କରିଦେଇକି ଆମେ ପଳେଇଲୁ ମା ପୁଅ ବୁଲିବା ପାଇଁ। ତାପରେ ଆଜ୍ଞା, ଡେରି ନକରି ଆମେ ପଳେଇ ଯାଇଥିଲୁ ମନ୍ଦିର ଭିତରକୁ ଆଉ ମାଆକୁ ସେଠି ଦର୍ଶନ କରି ପୁଣି ଆମେ ଚାଲିଲୁ ବୁଲିବା ପାଇଁ। ତାପରେ ଆଜ୍ଞା, ମୋ ବୋଉ ତାର ସେଠି ଟିକେ ସ୍ଲୋ ମୋସନରେ ଏଣ୍ଟ୍ରି କରିଦେଲା। ତାପରେ ପୁଣି ଆମେ ବାହାରି ପଡ଼ିଲୁ ମା ପୁଅ ବୁଲିବା ପାଇଁ ମୀନା ବଜାରକୁ। ଆଉ ମୀନା ବଜାର ତ ଆପଣ ଦେଖିପାରୁଥିବେ କୋଉ ଧରଣର ଭିଡ଼। ଆଉ ଶସ୍ତା ଯୋଉଠି, ଆମ ଲୋକ ସବୁ ସେଇଠି। ଆଉ ଆଜ୍ଞା, ଏ ଗାଡ଼ିରୁ କିଛି ମନେ ପଡୁଛି? ହଁ, ମୋର ତ ବହୁତ କିଛି ମନେ ପଡୁଛି। ପିଲା ଥିଲା ବେଳେ ଆମେ ଏଇ ଗାଡ଼ିରେ କେତେ ନ ବସିଛୁ। ଆଉ ଏଠି ଦେଖିପାରୁଥିବେ, ସବୁ ପ୍ରକାରର ଦୋଳି ଏଠି ଆଭେଲେବୁଲ ଅଛି। ଦେଖିପାରୁଥିବେ ଆପଣମାନେ, ଯାହା ଆସିକି ଏଠି ଖେଳିପାରିବେ। ଆଉ ଏପଟେ ଦେଖିପାରୁଥିବେ, ରାମଦୋଳି ପାଖରେ ପୁରା ଫାଙ୍କା, କାହିଁକି ନା ଆଜି ହେଉଛି ଶେଷ। ଆଜିଠୁ, ଆଜି ପରେ ମାନେ ମେଢ଼ ଏଠୁ ଉଠିଯିବ। କାଲିଠୁ ଆଉ ଏହା ହବନି, ମୀନା ବଜାର ଉଠିଯିବ। ତ ସେଥିପାଇଁ ଆଜି ଲୋକ ଟିକେ କମ୍ ଆସିଛନ୍ତି। ଆଉ ତାପରେ ବି ବର୍ଷା ହେଇଛି। ବୋଉ ତାର ଫଟୋ ଉଠେଇବ ବୋଲି ତାର ସୁନ୍ଦର ସୁନ୍ଦର ପୋଜ ଦେଇ ଦଉଛି। ତାପରେ ଆମେ ପଳେଇଥିଲୁ ଚାଉମିନ ଖାଇ। ଚାଉମିନର ଟେଷ୍ଟ ଏତେ ବି ମତେ କାହିଁ ଖାସ ଲାଗିଲା ନାହିଁ। ଆଉ ଏଠି ଯାତ୍ରା ବି ପଡିଛି, କିନ୍ତୁ ଆମର ତ ଯାତ୍ରା ଦେଖିବାର ନାହିଁ, ଆମେ ଖାଲି ବୁଲିକି ପଳେଇବା। ଇଏ ହଉଛି ତାର ବ୍ୟାକ୍ ସାଇଡ୍ ର ଦୃଶ୍ୟ। ଏ ବର୍ଷ ଟିକେ ଦୋକାନ ବଜାର କମ ପଡିଛି, କିନ୍ତୁ ପୂର୍ବଥର ବହୁତ ଦୋକାନ ବଜାର ପଡିଥିଲା। ଆଉ ତାପରେ ଆଜ୍ଞା, ବୋଉ ତାର ମୀନା ବଜାର ଭିତରେ ପଶି ତାର ଗୋଟେ ଗୋଟେ ଦୋକାନ ବୁଲିକି କଣ କଣ କିଣିବାକୁ ଲାଗିଲା। ଆଉ ତମେ ଆଜ୍ଞା ସ୍ତ୍ରୀ ଲୋକଙ୍କୁ ଧରିକି ଆସିବ, ବିରକ୍ତ ହେଇଯିବ ସେ। ଦେଖୁନ, ବୋଉ ତାର ଘଣ୍ଟାଟେ ହେଲାଣି ସେ ଦୋକାନ ଭିତରେ ପଶିଛି, ତାର କଣ ବାଛୁଛି, କଣ କିଣୁଛି। ମୁଁ ଆଜ୍ଞା ଏଠି ଖୁଣ୍ଟ ଭଳିଆ ଛିଡା ହେଇଛି। ଏଇ ତ ଆମ ପରିସ୍ଥିତି ଆଉ। ଆଉ ତାପରେ ଆଜ୍ଞା, ଆମେ ମା ପୁଅ ପଳେଇ ଆସିଥିଲୁ ଗୋଟେ ଆଇସ୍କ୍ରିମ ଷ୍ଟଲ୍ ପାଖକୁ। ସେଠୁ ଦିଟା ଆଇସ୍କ୍ରିମ ଖାଇ ପୁଣି ଆମେ ଚାଲିଲୁ ବୁଲିବାକୁ। ଆଉ ଏପଟେ ଦେଖିପାରୁଥିବେ, ଟୋଟାଲ ଖାଇବା ଷ୍ଟଲଟା ଏଇପଟେ ହିଁ ପଡିଛି। ଟୋଟାଲ ଏଇଠୁ ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଖାଇବା ଷ୍ଟଲ୍। ପୁଣି ଆଜ୍ଞା, ଯାଉ ଯାଉ ଆମର ନଜର ପଡିଯାଇଥିଲା ମଉସାଙ୍କ ଝାଲମୁଢି ଦୋକାନରେ। ତ ପୁଣି ଆମେ ସେଠି ଝାଲମୁଢି ଦିଟା ଖାଇକି ବାହାରିଲୁ ବୁଲିବାକୁ। ଆଉ ତାପରେ ଗୋଟେ ଆମର ନଜର ପଡିଯାଇଥିଲା ଫାଲୁଦା ଷ୍ଟଲ୍। ସେଠୁ ଗୋଟେ ଆମେ ନେଇ ଆସିଥିଲୁ ଫାଲୁଦା। ତାପରେ ବୋଉ ଟିକେ ତାକୁ ହାଲକା ଟେଷ୍ଟ କରିଦେଲା। ଆଉ ବୋଉ କଣ କହୁଛି ଶୁଣନ୍ତୁ। ଦେନ୍ ମୁଁ ଟିକେ ଟେଷ୍ଟ କରିଦେଇଥିଲି, ତାର ଟେଷ୍ଟ ଠିକ୍ ଠାକ୍ ଥିଲା। ଦେନ୍ ଆମେ ଘର ପାଇଁ କିଛି ଛୋଟିଆ ମୋଟିଆ ସପିଂ କରିଦେଇଥିଲୁ। ଆଉ ଏଥିସହିତ ମଧ୍ୟ ଆମର ବୁଲାବୁଲି ହେଇଗଲା ଆଜି ପାଇଁ ଶେଷ। ଆମେ ବାହାରିଲୁ ପୁଣି ଘରକୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।